ପାରିବାରିକ କଳହରୁ ଭରା ପାଣି ଥିବା ମହାନଦୀକୁ ଡେଇଁଲେ ଯୁବକ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ମହାନଦୀକୁ ଡେଇଁଥିବା ଯୁବକ ଅଗସ୍ତି ସାହୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଯୁବକ ଜଣକ ନିଖୋଜ ଥିବା ବଡ଼ ଖବର ସାମ୍ନାକୁ ଆସୁଛି। ପାରିବାରିକ କଳହକୁ କେନ୍ଦ୍ର କରି କିଆକଟା ଥାନା ଅନ୍ତର୍ଗତ ବାଙ୍କପାଳ ଗ୍ରାମର ଅଗସ୍ତି ସାହୁ ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ଆସୁଛି। ଆଜି ସନ୍ଧ୍ୟାରେ କୌଣସି କାରଣବଶତଃ ଘରେ ଝଗଡ଼ା ପରେ ସେ ଏଭଳି ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଅଗସ୍ତି ସାହୁ ନିଖୋଜ ଥିବାବେଳେ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପକ୍ଷରୁ ଖୋଜାଖୋଜି ଅଭିଯାନ ଚାଲିଥିବା ସୂଚନା ମିଳିଛି। ଏନେଇ କିଆକଟା ଥାନା ପୋଲିସ ପାଖରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ବଡ଼ ଖବର ସାମ୍ନାକୁ ଆସୁଛି। ପାରିବାରିକ କଳହରୁ ଭରା ପାଣି ଥିବା ମହାନଦୀକୁ ଡେଇଁଲେ ଯୁବକ। ନିଖୋଜ ଯୁବକ ଜଣକ ଅଗସ୍ତି ସାହୁ ହୋଇଥିବା ଜଣାପଡ଼ିଛି। ପାରିବାରିକ କଳହକୁ କେନ୍ଦ୍ର କରି କିଆକଟା ଥାନା ଅନ୍ତର୍ଗତ ବାଙ୍କପାଳ ଗ୍ରାମର ଅଗସ୍ତି ସାହୁ ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ କୌଣସି କାରଣବଶତଃ ଘରେ ଝଗଡ଼ା ପରେ ସେ ଏଭଳି କରିଥିବା ଜଣାପଡ଼ିଛି। ଘଟଣା ପରେ ଅଗସ୍ତି ସାହୁ ନିଖୋଜ ଥିବାବେଳେ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପକ୍ଷରୁ ଖୋଜାଖୋଜି ଅଭିଯାନ ଚାଲିଥିବା ସୂଚନା ମିଳିଛି। ହେଲେ ଏନେଇ କିଆକଟା ଥାନା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।